ଜୟ ଜଗନ୍ନାଥ। ଆଜିଠାରୁ ଆମେ ଆରମ୍ଭ କରୁଛୁ ଏକ ପବିତ୍ର ଯାତ୍ରା, ଶ୍ରୀମଦ୍ ଭାଗବତ କଥାମୃତ। ଅତିବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି, ନମି ନାରାୟଣ ବଚନ ଜନମେଜୟ ଋଷି ଶୁଣ, କହନ୍ତି ପରମ ପୁରୁଷ, ଯାହା ଶୁଣିଲେ ଯାଏ ଦୋଷ। ବନ୍ଧୁଗଣ, ଭାଗବତ କେବଳ ଏକ ବହି ନୁହେଁ, ଏହା ହେଉଛି ସାକ୍ଷାତ ଭଗବାନ ଶ୍ରୀକୃଷ୍ଣଙ୍କର ବାଙ୍ମୟ ରୂପ। ବହୁତ ବର୍ଷ ପୂର୍ବେ ନୈମିଷାରଣ୍ୟ ନାମକ ଏକ ପବିତ୍ର ବନରେ 88,000 ଋଷିମୁନି ଏକାଠି ହୋଇଥିଲେ। ସେମାନେ ମହାଜ୍ଞାନୀ ସୂତ ଗୋସ୍ୱାମୀଙ୍କୁ ପଚାରିଲେ, "ହେ ପ୍ରଭୁ, ଘୋର କଳି ଯୁଗ ଆସୁଛି। ଏହି ଯୁଗରେ ମଣିଷର ଆୟୁ କମିଯିବ, ପାପ ବଢ଼ିଯିବ। ତେବେ ଏହି କଳିଯୁଗରେ ମଣିଷ କେମିତି ମୁକ୍ତି ପାଇବ? ଶାନ୍ତି କେଉଁଠି ମିଳିବ?" ଋଷିମାନଙ୍କର ଏହି ପ୍ରଶ୍ନର ଉତ୍ତର ଦେବାକୁ ଯାଇ ସୂତ ଗୋସ୍ୱାମୀ ଯାହା କହିଥିଲେ, ତାହା ହିଁ ହେଉଛି ଭାଗବତ। ତେବେ ଆସନ୍ତୁ, ଆଜିଠାରୁ ଆମେ ପ୍ରତିଦିନ ଭାଗବତର ଗୋଟିଏ ଗୋଟିଏ ଅଧ୍ୟାୟ ଶୁଣିବା ଆଉ ନିଜ ଜୀବନକୁ ପବିତ୍ର କରିବା। ଆଗାମୀ ଅଧ୍ୟାୟ ଶୁଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଜୟ ଜଗନ୍ନାଥ।